ଆଲୋ ଏ ପାଗଳି ଶେଷରେ ତୁ ମୋ ସହିତ ଏମିତି କଲୁ ଭାବି ପାରୁନି। ଆରେ ମୋ ନିଜ ପେଟକୁ ନ ଖାଇ ତତେ ମୁଁ ଖାଇବାକୁ ଦଉଥିଲି। ଆରେ ନିଜେ ପଛେ ଭଲରେ ଟିକେ ପିନ୍ଧିବା ନ ତେତେ ହେଲେ ସଫାସୁତୁରା ରଖୁଥିଲି। ତତେ ମୁଁ କେତେ ଧରିକି ନ ବୁଲୁଛି କେତେ କ'ଣ କ'ଣ ତତେ କହିବି। ଶେଷରେ ତୁ ମୋ ସହିତ ଏମିତି କଲୁ। ଛି ମୁଁ ଭାବି ପାରୁନି। ତୋର ମନ ଅଛି ସେଦିନ ଆମେ ଯାଉ ଯାଉକା ବହୁତ ବାଟ ପଳେଇଲେ। ହଠାତ୍ ହଠାତ୍ ତୋ ଦେହ ବହୁତ ଖରାପ ହେଇଗଲା। ଆଉ ମୁଁ ଏତେ ଟେନସନ୍ ହେଇଗଲି ଯେ କ'ଣ କରିବି କିଛି ବୁଦ୍ଧି ବାଟ ଦେଖାଗଲାନି। କେଉଁଠି ମେଡ଼ିକାଲ ନେବି କ'ଣ କରିବି। ତଥାପି ମୁଁ ତୋ ପାଇଁ ଏତେ ଜୀବନ ଦେଇକି କିଛି ସବୁ କିଛି କରିଛି। ହେଲେ ଶେଷରେ ସେ ମଝି ସାହି ଟୁକୁନାହାର ବୁଲେଟ ସହିତ ଲାଗିଲୁ। ଛି ଏତେ ଖରାପ ତୁ ମୋ ଗୋଟେ ଲାଜ ନାହିଁ। ଏଡ଼େ ଅଲାଜୁ କି ତୁ ଘୃଣା ଲାଗୁଛି ଆଜି ତତେ। ଆଜି ମୁଁ ତତେ ଧୁଆ ଧୁଇ କରି ପୁରା ପରିଷ୍କାର କରିବି। ନା ଶୁଣେ ଦିନେ ହେଲେ ତାଙ୍କ ବୁଲେଟ ପାଖକୁ ଯାଇଥିବୁ ତୋର ମୋର ଦେଖାଦେବୁ ହେଲା। ଭୁଲ ହେଇଗଲା ତତେ ଭଲ ପାଇ। ମୋ ସହିତ ଏମିତି କରିବୁ ତ ଆଜି ମୁଁ ଧୁଆ ଧୁଇ କରିକି ପୁରା ସଫା କରିବି। ପୁରା ଅପରିଷ୍କାର ରହିବାକୁ ଆସିବ। ଆଜି କେବଳ ମୋର ହେଲା। ତୁ ଯାଇଥିବୁ ତ ଗାଣ୍ଡି ଫଟେଇ କ'ଣ ହେଇଛି ତୋ ସହିତ କ'ଣ ଅବସ୍ଥା ରଖିନି ତୋର। ତୁ ତା ସହିତ ପାରିବୁ। ସେ ବଡ଼ ଲୋକ ବାବୁ ଲୋକ କ'ଣ ଦରକାର ଆମର ଗରିବ ଲୋକ ନା। ତୁ ତା ଆହୁରି ସଫା କରିବାକୁ ପଡ଼ିବ। ମାରିକି ଏବେ ପୁରା ତୁ ସଫା ଆଉ କେହି କିଛି କହିବେନି ପୁରା। କେତେ ରାଗ ହେଇଥିଲି ତୋତେ ଖରାପ ହେବୁନି।有人。